ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ବାପା ହେଉଛନ୍ତି ଚଳନ୍ତି ଠାକୁର। ନମ୍ବର 1, ମା ଯିଏ ଆମକୁ ଦୁନିଆକୁ ଆଣେ, ବାପା ଯିଏ ଆମକୁ ଦୁନିଆ ଦେଖାନ୍ତି। ନମ୍ବର 2, ମା ଆଉ ବାପାଙ୍କର ହାତ ଧରି କାହା ପାଦ ଧରିବା ଦରକାର ନାହିଁ। ନମ୍ବର 3, ବାପା ଓ ମାଙ୍କୁ ଶେଷ ସମୟରେ ଯେଉଁ ସନ୍ତାନ ଦୁଃଖ ଦେଇଥାଏ, ସେଇ ଦୁଃଖ ତା ଶେଷ ସମୟରେ ତାକୁ ହିଁ ମିଳିଥାଏ। ନମ୍ବର 4, ଆପଣଙ୍କ ପିଲାକୁ ଆପଣ କେତେ ଖୁସିରେ ରଖିଛନ୍ତି, ହୁଏତ ସେମାନେ ତାହା ମନେ ରଖିନଥାନ୍ତି, କିନ୍ତୁ ଆପଣଙ୍କ ପିତାମାତାଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି, ତାହା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। ବିବାହିତା ମହିଳାମାନେ ଚୁଡ଼ି ପିନ୍ଧିବାର ନିୟମ। ନମ୍ବର 1, ମଙ୍ଗଳବାର ଦିନ କେବେ ବି ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ନମ୍ବର 2, ଚୁଡ଼ି ପିନ୍ଧିବା ସମୟରେ କେବେ ବି ଚୁଟି ଖୋଲା ରଖି ପିନ୍ଧିବେ ନାହିଁ ଚୁଡ଼ି। ନମ୍ବର 3, ଦୁଇ ହାତରେ ସମାନ ସଂଖ୍ୟାରେ ଚୁଡ଼ି କେବେ ବି ପିନ୍ଧିବେ ନାହିଁ ଏବଂ ମାପତଃ ଗୋଟିଏ ଚୁଡ଼ି ଅଧିକା ରଖିବେ। ଚୁଡ଼ି ପିନ୍ଧିବା ସମୟରେ ମୁଣ୍ଡରେ ଓଢ଼ଣା ଦେଇ ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ଏହା ମାନିଲେ ଆପଣଙ୍କର ଦିନଟି ବହୁତ ମଙ୍ଗଳମୟ ହେବ। ରହୁଛି, ନମସ୍କାର।